Welcome to my channel. ଆସନ୍ତୁ, ଆଜି ଆମେ ସଜନା ଶାଗର ତରକାରୀ ବନେଇବା। ମୁଁ ଏଠି ସଜନା ଶାଗକୁ ଏହିପରି ଭାବରେ ବାଛି ନେଇଛି ଆଉ ଆକୁ ଆମେ ଭଲ ଭାବେ ଧୋଇ ନେବା। ଏହି ଶାଗକୁ କେମିତି ବାଛନ୍ତି, ଆପଣମାନେ ଯଦି ଜାଣିନାହାନ୍ତି, ତ ମୁଁ ୟୁଟ୍ୟୁବ୍ ଚ୍ୟାନେଲରେ ସେୟାର କରିଛି। ଗୋଟିଏ ଭିଡ଼ିଓ ଅଛି, ଯେଉଁଥିରେ କି ମୁଁ ସଜନା ଶାଗ ବାଛିବା ଦେଖେଇଛି। ଆପଣମାନେ ଚାହିଁଲେ ଦେଖିନେବେ ଓ ମୋ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଛାଡ଼ିଛି, ଆପଣମାନେ ଚାହିଁଲେ ଦେଖିପାରିବେ। ସଜନା ଶାଗ ତରକାରୀ ପାଇଁ ଆମକୁ ଏହିପରି ଭାବରେ ଆଳୁ, ବାଇଗଣ ଓ ସାରୁକୁ ମୁଁ କାଟି ନେଇଛି। ଆପଣମାନେ ଚାହିଁଲେ ଏଥିରେ କଖାରୁ, କଦଳୀ, ଅନ୍ୟାନ୍ୟ ପରିବା ବି ପକାଇ ପାରିବେ। ତ ମୁଁ ଆକୁ ଏମିତି କାଟି ନେଇଛି ଆଉ ଭଲ ଭାବରେ ଧୋଇ ନେଇଛି। ଏବେ ଆସନ୍ତୁ, ଆମେ କଡ଼େଇରେ ତେଲ ଗରମ। ମୁଁ ଏଥିରେ 2 ଚାମଚ ସୋରିଷ ତେଲ ପକାଉଛି। ଏବେ ଆମର ତେଲ ଗରମ ହେଇଯାଇଛି। ମୁଁ ଏଥିରେ ଖଣ୍ଡେ ଲଙ୍କା ଆଉ ଫୁଟଣ ପକାଉଛି, ପଞ୍ଚ ଫୁଟଣ। ଏବେ ଫୁଟଣ ଫୁଟି ସାରିଛି। ଆମେ ଏଥିରେ ମୁଁ କାଟିକି ରଖିଥିବା ଏହିପରି ଛୋଟ ପିଆଜ ଗୋଟେ ପକାଇବା। ପିଆଜ ନାଲି ହେବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ଦେଖନ୍ତୁ, ଏବେ ଆମ ପିଆଜ ନାଲି ହୋଇ ଭାଜି ହେଇଯାଇଛି। ଆମେ ଏଥିରେ କାଟିକି ରଖିଥିବା ପରିବାକୁ ଆଡ଼୍ କରିବା ଆଉ ଏଇ ପରିବାରେ ଏବେ ସ୍ୱାଦ ଅନୁଯାୟୀ ହଳଦୀ ପକାଇବା ଆଉ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଏଥିରେ ଆମେ ମାର୍କେଟରେ ମିଳୁଥିବା କରି ମସଲା ମଧ୍ୟ ପକାଇ ପାରିବା। ଯେହେତୁ ମୁଁ ଆପଣମାନେ ଚାହିଁଲେ ସୋରିଷ, ରସୁଣ ବାଟିକି ଦେଇପାରିବେ ମସଲା। ମୁଁ ମସଲା ଯେହେତୁ ବାଟିନି, ଏଇ ଗୁଣ୍ଡ ମସଲାକୁ ଆମେ ୟୁଜ୍ କରିପାରିବା। ତାକୁ ଗୋଟେ ସେକେଣ୍ଡ ପାଇଁ ଏମିତି ଭାଜିଦେବା, ତାପରେ ଆମେ ପାଣି ଆଡ଼୍ କରିବା। ମୁଁ ଏଥିରେ ପାଣି ଆଡ଼୍ କରିଦେଇଛି। ଆକୁ ଆମେ ଏବେ 5 ମିନିଟରୁ 15 ମିନିଟ୍ ଭିତରେ ଫୁଟିବା ପାଇଁ ଛାଡ଼ିଦେବା। ଯେହେତୁ ଆମର ଆଳୁଟା ଟିକେ ସିଝିବ, ବାଇଗଣ ତ ଶୀଘ୍ର ସିଝିଯିବ। ତାକୁ ଆମେ ଢାଙ୍କୁଣୀରେ ଘୋଡ଼େଇକି ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଆମର ତରକାରୀ 15 ମିନିଟ୍ ହେଇଯାଇଛି। ଆମେ ଏହାକୁ କାଢ଼ି ଦେଉଛି। ଦେଖନ୍ତୁ, ତରକାରୀ ଆମର ଭଲ ଭାବେ ସିଝିଯାଇଛି। ଏଇ ସାରୁ ଏମିତି ଚିପି ଦେବେ, ଦେଖିବେ ସିଝିଛି କି ନାହିଁ। ଆଳୁ ମଧ୍ୟ ସିଝି ଯାଇଛି। ସବୁ ଭଲ ଭାବେ ସିଝି ଯାଇଛି। ଆମେ ଏହାକୁ ଅଳ୍ପ ଅଳ୍ପ ଟିକେ ସାରୁ ଗୁଡ଼ାକ ଏମିତି ଦାବି ଦେବା। ଯେହେତୁ ଆମେ ମସଲା, ବଟା ମସଲା ଦେଇନେ, ତ ତରକାରୀ ଟିକେ ପତଳା ହେବ। ସେଥିପାଇଁ ସାରୁ ଟିକେ ଟିକେ ଦାବି ଦେଲେ ଏମିତି ତରକାରୀ ବହଳିଆ ହେଇଯିବ। ଆଉ ଆମେ ଏବେ ଏଥିରେ ଶାଗ, ଧୋଇକି ରଖିଥିବା ଶାଗକୁ ପକାଇବା। ଦେଖନ୍ତୁ, ମୁଁ ଶାଗକୁ ଏମିତି ଧୋଇ ଦେଇଛି। ଆକୁ ଆ ଦେହରେ ଆମେ ପକାଇବା। ସବୁବେଳେ ମନେ ରଖିଥିବେ, ଶାଗକୁ ତରକାରୀ ହେଇସାରିଲେ ପଛରେ ଆଡ଼୍ କରିବା। ତରକାରୀ ଓହ୍ଲେଇବାକୁ ଥିବ, ସେତିକା ବେଳେ ଆମେ ପକାଇବା। ଶାଗ ପକାଇ ସାରିଲା ପରେ ଆମେ ଆକୁ ଘୋଡ଼େଇବାନି, ଏମିତି ଖୋଲା ଛାଡ଼ିଦେବା। ସେ ତା ଦେହରେ ବାମ୍ଫରେ ଆପେ ଆପେ ସିଝିଯିବ। ଆମେ ଏବେ କ'ଣ କରିବା? ଆମର ଶାଗ ପକାଇ ସାରି ତରକାରୀ ଓହ୍ଲେଇଲା ବେଳକୁ, ଦେଖନ୍ତୁ, ମୁଁ ଏମିତି ରସୁଣ 4-5 କୋଲା ଛେଚିକି ରଖିଛି। ଆକୁ ଆମେ ଉପରେ ଏମିତି ପକାଇଦେବା। ରସୁଣକୁ ସବୁବେଳେ ମନେ ରଖିଥିବେ, ଉପରେ ପକାଇଲେ ଆମର ତା'ର ବାସ୍ନାଟା ଭଲ ଆସିବ। ଆଉ ରସୁଣ ଯେହେତୁ ଆଣ୍ଟିସେପ୍ଟିକ୍, ସେଇଟା ଆମ ଦେହ ପାଇଁ ବହୁତ ଭଲ ହୋଇଥାଏ। ରସୁଣ ପକାଇକି ଏମିତି ଗୋଟେ ମିନିଟ୍ ପାଇଁ ଆମେ ଏହାକୁ ଖୋଲାରେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଗୋଟେ ମିନିଟ୍ ହେଇଯାଇଛି। ଏବେ ଆମର ତରକାରୀ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି, ଶାଗ ତରକାରୀ। ଏବେ ମୁଁ ଗ୍ୟାସ୍ ଅଫ୍ କରି ତରକାରୀକୁ କାଢ଼ି ନେଇଛି। ଆକୁ ମୁଁ ବାଢ଼ି ଦେଉଛି। ଏ ତରକାରୀ ଆମର ବହୁତ ସୁଆଦିଆ ଲାଗିଥାଏ। ଆଉ ଏହା ଯେହେତୁ ଆମେ ବେଶୀ ଏଥିରେ ତେଲ ମସଲା ଆଡ଼୍ କରିନେ, ତ ଆମ ଦେହ ପାଇଁ ବହୁତ ଭଲ। ଆଉ ଶାଗରେ ତ ବହୁତ ପ୍ରକାର ଭିଟାମିନ୍ ଅଛି, ଜାଣିଛନ୍ତି। ସେଥିପାଇଁ ଆକୁ ଆପଣମାନେ ଭାତ ସହିତ ଖାଇପାରିବେ ଆଉ ରୁଟିରେ ମଧ୍ୟ ଖାଇପାରିବେ। ଦେଖନ୍ତୁ, ଏବେ ଆମର ସମ୍ପୂର୍ଣ୍ଣ ଭାବରେ ଶାଗ ତରକାରୀ ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ଦେଖିଲେ ମୁଁ କିପରି ଭାବରେ ସରଳ ଓ ସହଜ ଉପାୟରେ କେତେ ସୁନ୍ଦର ତରକାରୀ, ଟେଷ୍ଟି ତରକାରୀ ତିଆରି କରିଦେଇଛି। ତ ଆପଣମାନଙ୍କୁ ମୋ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଲା, ତ ମୋତେ ଲାଇକ୍ ଆଉ ସେୟାର କରିବେ। ମୋ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରିବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। Thank you.